ଶାସନ ସମୟରେ ମାନ୍ୟବର ବିରୋଧୀ ଦଳ ନେତା ଯେତେବେଳେ ତାଙ୍କୁ ବିରୋଧ କରିକି କିଛି କହିବାକୁ ଠିଆ ହୋଇଛନ୍ତି ସେତେବେଳେ ତାଙ୍କର ମାଇକ୍କୁ ବନ୍ଦ କରିଦିଆଯାଇଛି ଏବଂ କ୍ୟାମେରାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ନା ତାଙ୍କ କଥା କେହି ଶୁଣିପାରିବେ, ନା ତାଙ୍କ କଥା କେହି ଦେଖିପାରିବେ। ସାରା ଓଡ଼ିଶାର ଲୋକଙ୍କୁ ଅନ୍ଧକାରରେ ରଖିବା ପାଇଁ ଯେଉଁଭଳି ଭାବରେ ଚକ୍ରାନ୍ତ କରାଯାଇଛି, ସେ ଚକ୍ରାନ୍ତରୁ ସେମାନେ ନିବୃତ ରୁହନ୍ତୁ। ଏବଂ ଏକଥା ଆମେ ମାନ୍ୟବର ବାଚସ୍ପତିକୁ ଲେଖିକି ଦେଇଛୁ, ତାର ଆମେ ଦୃଢ଼ ନିନ୍ଦା କରୁଛୁ। ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରୁଛି ଏବଂ ସାଧାରଣ ଲୋକ ତାକୁ ପୁରା ନିନ୍ଦା କରୁଛନ୍ତି। ଏଭଳି କାର୍ଯ୍ୟକ୍ରମ ଯଦି ବିଜେପି ସରକାର କରିବ, ଯେ ବିରୋଧୀ ଦଳର ନେତା ଯାହା କହିବେ କହିଲା ବେଳେ ଗୃହରେ ମାଇକ୍ ବନ୍ଦ କରିଦେବେ, କ୍ୟାମେରା ବନ୍ଦ କରିଦେବେ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏଭଳି ଭାବରେ ଏ କାର୍ଯ୍ୟ ଆଉ ଭବିଷ୍ୟତରେ ନ ହେବ। ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏବଂ ସେ ନିଜେ ଆମର ବିରୋଧୀ ଦଳର କଥାକୁ ଲୋକଲୋଚନକୁ ନ ନେବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ବିରୋଧୀ ଦଳ ନେତାଙ୍କ ପ୍ରତି ଅପମାନ, ବିରୋଧୀ ଦଳ ପ୍ରତି ଅପମାନ, ବିଜୁ ଜନତା ଦଳ ଆର ପ୍ରତିବାଦ କରୁଛି, ଦୃଢ଼ ନିନ୍ଦା କରୁଛି। ଆଉ ଅଳ୍ପ ଦିନ ରହିବ, ବିଜେଡି ଦଳ ଭାଙ୍ଗିଯିବ। ଜ୍ୟୋତିଷ ପାଠ ପଢ଼ିଲେଣି ନା ଜାତକ ପାତକ ଦେଖିଲେଣି କାର, ସେ ରାଜନୀତି ଛାଡ଼ିକି ଜ୍ୟୋତିଷ କାମ କଲେଣି? ସେ ଯଦି ଜ୍ୟୋତିଷ କାମ କରୁଥିବେ ତାହେଲେ ବିଧାନସଭା କାହିଁ ଆସୁଛନ୍ତି? ଗୋଟେ ଜ୍ୟୋତିଷ ଦୋକାନ ଖୋଲିକି ବସନ୍ତୁ, ସମସ୍ତେ ଯିବେ ତାଙ୍କ ଜାତକ ଦେଖେଇବେ। ଯେ ମ୍ୟାଡ଼ାମ୍ ଦେଖିବେ ନା, ଆଜି ରାଜ୍ୟପାଳ ନିଜ ଅଭିଭାଷଣ ରଖିଛନ୍ତି, ଅନେକ ଗୁଡ଼ିଏ ଆଭିମୁଖ୍ୟ ସରକାରଙ୍କର ତାଙ୍କ ମୁହଁରୁ ଶୁଣିବାକୁ ମିଳିଛି, ଏସବୁ ଆଭିମୁଖ୍ୟ ପୂରଣ ହବ? ସେ ତ ପ୍ରଥମେ ଆମର ଯେଉଁ ବିରୋଧୀ ଦଳ ନେତା ଯାକ କହିଛନ୍ତି କ'ଣ ପାଇଁ ଲାଇଟ୍ ବନ୍ଦ କରାହେଲା, କ'ଣ ପାଇଁ ମାଇକ୍ ବନ୍ଦ କରାହେଲା, ମାଇକ୍ ଲାଇଟ୍ କ୍ୟାମେରା ବନ୍ଦ କରାହେଲା, ତାହାର ଆଗେ ଉତ୍ତର ଦିଅନ୍ତୁ।